ମନ୍ତ୍ର ଗୁଣି ଗାରେଡ଼ି ଏ ଅଖଣ୍ଡାର ରୋମ ମୂଳରେ ବାସ କରନ୍ତି। ଗୋଟାଏ ହୁଙ୍କାରରେ ସବ ଚଣ୍ଡୀ ଚାମୁଣ୍ଡା ଉଭେଇଯିବେ। ଏ ମଧ୍ୟ ଆମ ବିଷୟରେ ଏଠି କିଛି ଜାଣିବା ପାଇଁ ଆସିଛନ୍ତି। ଏଠିକାର ତଥ୍ୟରେ ସେ ପୋଲିସକୁ ଦେବେ। ଭାଇ ଏ ଛୁଆ କାହିଁକି ଏପା ସଭା କଥାବାର୍ତ୍ତା କରୁଛୁ ଭାଇ? ଦେଖ ଆମର ବଡ଼ ବିପଦ ପଡୁଛି। ମୁଁ ଆଦିବାସୀ ଲୋକମାନେ ଶୁଣିବାକୁ ଚାହିଁଥିଲି, ବାବା ଅସମ୍ଭବକୁ ସମ୍ଭବ କରିଦେଲି, ସେଇଥିପାଇଁ ସାହାଯ୍ୟ କରିକି ମୁଁ ଏଠି ଆସିଛି। ତୁ ଏତେ କଥା ଜାଣିଛୁ ମାନେ ତୁ ଆଗ ମରି। ମୋ ଅନ୍ତର୍ଦୃଷ୍ଟିରେ ମୁଁ ଜାଣିପାରୁଛି ଏମାନେ ପୋଲିସର ଲୋକ ନୁହନ୍ତି। ଏହା ଘର ଉପରେ କାଳ ଛାୟା ଗ୍ରାସ କରିଛି। ସେ କାଳ ଛାୟାକୁ ମୁଁ ହଟେଇ ଦେବି। ସିଏ କରନ୍ତୁ ବାବା, ଆପଣ ସିଏ କରନ୍ତୁ, ଆପଣ ସେତିକି କରିଦିଅନ୍ତୁ। ଆପଣ ଯେତେ ଟଙ୍କା ଧନ ସମ୍ପତ୍ତି ଚାହିଁବେ ମୁଁ ଆପଣଙ୍କୁ ଦେଇଦେବି। ଟଙ୍କା? ଆଜ୍ଞା ଶୁଣ, ଧନ ସମ୍ପତ୍ତି ଏସବୁ ଅଖଣ୍ଡ ଅଘୋରୀର କି କାମରେ ଆସିବ? ମୋର ଯାହା ଦରକାର ଦେଇପାରିବୁ? ଦେବେ, ସାହାଯ୍ୟ ସବୁ ଦେବେ। ସେ ଘରେ ଖାଲି ଆମର କୁଆଁ ଟାକା ସୁବିଧା ଦରକାର। କୁହନ୍ତୁ ବାବା, ମୁଁ ଆପଣଙ୍କର କି ସେବା କରିବି? ଆପଣ ଯାହା ଚାହିଁବେ ମୁଁ ଆପଣଙ୍କୁ ସବୁ ଦେବି। ସାନ ବୋହୂ ମୋର ଦରକାର। ସାନ ବୋହୂ ମାନେ ବୈଦେହୀ? ହଁ ବୈଦେହୀ। ଦୁଇ ଥର ମା ହେଇ ସାରିବା ପରେ ବି ମା ଡାକ ଶୁଣିପାରିବି। କାକ ବନ୍ଧ୍ୟା ସିଏ। ସେଇଭଳି ଗୋଟେ କାକ ବନ୍ଧ୍ୟାକୁ ନେଇ ମୋ ମା ଶ୍ମଶାନ ପାଣି ପାଖରେ ବଳିଦେଲେ ଅଖଣ୍ଡା ସିଦ୍ଧି ଲାଭ କରିବ। ତାପରେ ଅଖଣ୍ଡା ହେଇଯିବ ତ୍ରୈଲୋକ୍ୟ ବିଜୟୀ। ପାରିବୁ? ହଁ ବାବା ପାରିବି, ବାବା ପାରିବି। ମୁଁ ଚାହୁଁଛୁ ବାବା ସେ ଅନେକ ଗାଡ଼ିକି ଆପଣ ନେଇ କାଳୀ ମାଙ୍କ ପାଖରେ ବଳି ଚଢ଼େଇ ଦିଅନ୍ତୁ। ସେତିକିରେ ମୋ ଆତ୍ମା ଶାନ୍ତି ହେଇଯିବ, ଆପଣଙ୍କ ଇଚ୍ଛା ବି ପୂର୍ଣ୍ଣ ହେଇଯିବ। ତୋ ବୋଉକୁ ନେଇକି ଏଠିକି ଆସିବୁ, ସେ ଆଗ ବଳି ପଡ଼ି ସରିବ, ତାପରେ ଯାଇ ମହାରାଜ ତୋ କଥା ଶୁଣିବେ। ରାଘବ ସାଧାରଣ ମାନବ ଇଏ ତାକୁ ଏଠି ଜାଣିପାରିବନି। ତାକୁ ତନ୍ତ୍ର ହେଇଛି, ପ୍ରେତାତ୍ମାର ଶକ୍ତି ତା ପାଖରେ ଅଛି। ତାକୁ ଏଠିକି ଆଣିବାକୁ ହେଲେ ମତେ ତା ଘରକୁ ଯିବାକୁ ପଡ଼ିବ। ଆପଣ ସେଠିକି ଯିବେ, ଆପଣ କାହା ଜାଗାରେ ବସିବେ? ଯଦି କିଛି ଅଘଟଣ ଘଟିଗଲା, ଅଘଣ୍ଟା ଘୋରିବ। ମଣିଷ ନୁହେଁ, ଶୈତାନ ନୁହେଁ, ଶୈତାନ ମାନଙ୍କ ସର୍ଦ୍ଦାର। ମୁଁ ଯାହାକୁ ଚାହିଁବି ତାକୁ ବଶ କରିବି। ମୁଁ ବଶୀକରଣର ବାଦଶାହ। ତାକୁ ଏଠିକି ବଶୀକରଣ କରି ମୁଁ ନେଇ ଆସିବି। ଚାଲନ୍ତୁ ବାବା, ଯେତେ ଶୀଘ୍ର ସେ ଡାହାଣେ ଏଠୁ ଯିବ ଆମ ସାଙ୍ଗର ମନ ଇଚ୍ଛା ପୂର୍ଣ୍ଣ ହବ। ଚାଲନ୍ତୁ ବାବା। ରାଘବ ମହାରାଜ, ମୁଁ ୟା ଘରେ କିଛି ଦିନ ରହିବି। ମୁଁ ସେଠୁ ନ ଫେରିବା ପର୍ଯ୍ୟନ୍ତ ଇଏ ଏଠି ରହିବ। ମୁଁ ରହିବି, ମୁଁ ରହିବି। ଏ କାଳି ପାହାଡ଼କୁ ତ ସାଙ୍ଗ ତୁ ଆସିଥିଲ, 2 ଜଣ ଆସିଥିଲ, 2 ଜଣ ହିଁ ଫେରିବେ। ସିଏ ଆଉ ମୁଁ। ଏଇଟା ହଉଛି କାଳି ପାହାଡ଼ର ନିୟମ, ଏ ଅଖଣ୍ଡାର କାନୁନ। ଏଠୁ ଯିବାକୁ ଚେଷ୍ଟା କଲେ ତୁ ମରିବୁ। ତୋର ଯୋଉ ଶରୀର, ତୁ ତ ମୋ ଭୂତବ୍ରତ ମାନଙ୍କର ମଧ୍ୟାହ୍ନ ଭୋଜନ ହେଇପାରିବୁ। ତାଙ୍କ ଜଳଖିଆ ହେଇଛି, ବୁଝିଲ? ମହାରାଜ ଯାହା କହନ୍ତି ଥରେ, ତୁ ରହିବୁ ମାନେ ଏଇଠି ରହିବୁ। ଏ ବାବା, ଚାଲ ତୁ ଘରକୁ ଚାଲ।
ତ ସାନ ବୋଉକୁ ଦେଖିବାକୁ ମୋ ମନ ଭାରି ଉଚ୍ଛନ ହେଲା। ଜୟ ମା ଶ୍ମଶାନ ଚଣ୍ଡୀ କାଳ ଭୈରବୀ। ପାଟି କହ ନା ରେ, ଭୂତ ପ୍ରେତ ମାନେ ଯେ ଉଠି ପଡିବେ ଆସିବେ ସିଧା ତ ତଣ୍ଟି କଣା କରି ରକ୍ତ ପିଇଯିବେ। ପାଟି ଚୁପ କହୁଛୁ ଭାଇ ସଂକୋଚନା କରିବେ। तो जीवन काटिदेवी तो छाती चिरिकी कलिजा बाहर करदेवी ଆଉ ସେ ପେଟକୁ ଚିରିକି ତ ଅନ୍ତର୍ମୁଦ୍ରା ସବୁ କାଟିଦେବି। ଆଉ ତାପରେ ବାଳ ଥିବ ଯେ କି ନେଇ ସୁରି ପାମ୍ପଡ଼ି ଖାଇବ। ମତେ ଖାଇକି ଛାଡ଼ିକି ବୋଧେ ଏଠି ଖାଲି ମୁଣ୍ଡ ହାଡ଼ ଏ ଖଞ୍ଚ ଜଙ୍ଗଲ ଭିତରେ ମୁଁ କେମିତି ରହିବି ସାହାଯ୍ୟ ପାଟି ବନ୍ଦ କରିବେ। ମୋର ସାଧନା କରିବା ସମୟ ହେଇଗଲାଣି। ଚୁପଚାପ ଏଠି ଥିବୁ। ଏକ ବର୍ଷ ପଢା ହବନି। ଦେଖିପାରୁଛନ୍ତି ସବୁ? ଦେଖିଲୁ ଚାରିଆଡେ ଦେଖ ବୁଲି ପଛପଟେ ଦେଖ। କଣ ଦେଖିଲୁ? ରହିବୁନି ଡାକିବି। ଚୁପଚାପ ବସ। ମା କଟକ ଚଣ୍ଡୀ ये कौन सा जंगल में तेरे मुंह के मित्र है मैं कहीं जुगाड़ जाती है झुक मारो सारे बंदे कहीं बंदा पड़े कतली मोर किसी दरकार नहीं मु कोबाड़ी जीवी मु केवल जागा होछि ମୁଁ କଣ 10 ଜଣ ଖାଇକି ଆସିଛି ସବୁ ମତେ ସବୁ ଝଡ଼ିଗଲାଣି ମତେ ଭୋକ ଲାଗିଲାଣି ମନ୍ଦିର ଖାଇବା ଇଚ୍ଛା ହନି ଖାଇବା ମତେ ଭୋକ ଲାଗିଲାଣି ହେଲା ଖାଇଛି କଣ କହୁଛି ମୁଁ ବୁଝିପାରୁନି ମୁଁ କଣ କହୁଛି ଏ ବୁଝିପାରୁନି ମତେ ଭୋକ ଲାଗିଲାଣି ଚାବାଇ ଦର ହଉଛୁ କହିଲେ କେ ହେଇଛୁ ମତେ भोको लागली भोको हेडे पे धीरे हेडे चाय नी ना नी चुने बा हां दिल्ली
हिजो हे ओ भोको भोको रोटी बोटी वाली रखी रोटी हां ओके हां रोटी रोटी अच्छी रोटी दे दे मोर जीवन इनचा तो हम मागवती रोटी दे कोदी मध्ये चिटी पिटी अरे सवाई की तो चिटी पिटी को चोबे खाई जाओ तो साथ दे मुझे नहीं खाई चांदी कोले याची काय फ्री घ्यायचे याची तो खायची कौन जी भाई कौन को तू ते हे जे तो हे जापाला त्याने तो मागा मो मां मोर जाची नाही એને હજી એને તારા હજી સરી સરી હેચેલે એને તો માકા ए सोळा चुतिया टाकतो मो मां मोर जाची એ કઈ કરે એને એચે એને છે ઇંગે છે તો માકા मो मां मोरी जाईची रे सोळा તુરી એ છે એને હજી એને પા એને મોમાં આંડા માંડા हाय એને તો માકા इथं नाग कथा बोलतोय इथं नाग कथा बोलतोय मो मो मां कथा बोलतोय એને તો માકા आवाडा भाई તો માકા ना તો માકા मोमा ele છે એને છે मोमा हाती હાથી हाती હાથી हाती હાથી चल હાથી આંડા માંડા आना आना मागा हाती हाती आना मागा भाई आम्ही दिलो आजी तर सांगो सांगा सांगो सांगा सांगो रे सांगा चल सांगा हात मिळव खाद्य तर किती नाही तुमचं खाद्य दाखव पाणी मध्ये पी पाणी पाणी स्वच्छ नाही पाणी ओ हंबलाची पे पाणी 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 तुम्ही सलापेची का पाणी थोडा मजी तो मामरू तो मामरू थोडा चुकी आता घर पडी जाऊ काउ तो बो बोलो तो पडी जाऊ हम पंचायत जाऊ हात हात दो हात दो आखिर हात दो हात दो